ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଫକୀରମୋହନ ନଗର ବରମୁଣ୍ଡାଠାରେ ଅନୁଷ୍ଠିତ ହେଉଛି ଶିକ୍ଷା ବିକାଶ ସମିତିଙ୍କ ଅଧୀନରେ ସଂକୁଳ ସ୍ତରୀୟ ବିଜ୍ଞାନ ମେଳା ଏବଂ ମୂର୍ତ୍ତିକଳା ପ୍ରତିଯୋଗିତା। ଏଥିରେ ସବୁ ପ୍ରତିଭାଗୀମାନେ ଅଂଶଗ୍ରହଣ କରିଛନ୍ତି। ବିଭିନ୍ନ ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ସବୁ ତିଆରି କରିଛନ୍ତି ଏ ପ୍ରତିଭାଗୀମାନେ। ଆମେ ବର୍ତ୍ତମାନ ପ୍ରତିଭାଗୀମାନଙ୍କୁ ବୁଝିବା, କ'ଣ ସବୁ ବିଷୟ ରଖିଛନ୍ତି, କ'ଣ ସବୁ ମୂର୍ତ୍ତି ତିଆରି କରିଛନ୍ତି। ଏଇଠି ଜଣେ ଆମର ଭଉଣୀ ଅଛନ୍ତି, ତାଙ୍କୁ ପଚାରିବା। ଭଉଣୀ, ତୁମ ନାମ କ'ଣ? କ'ଣ? ରାୟମଣି କିସ୍କୁ। ରାଇମଣି ସ୍କୁଲ। ନାଁ କ'ଣ, ଆଗ କୁହ ନା। ରାୟମଣି କିସ୍କୁ। ଆଚ୍ଛା, ଆଉ କେଉଁ ବି ସ୍କୁଲରୁ ଆସିଛ? ଚନ୍ଦକା। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଚନ୍ଦକା। ଚନ୍ଦକାରୁ ଏ ଭଉଣୀ ଆସିଛନ୍ତି। ଆଚ୍ଛା, ଇଏ ମୂର୍ତ୍ତି କ'ଣ କରିଛ? ମୟୂର। ମୟୂର କରିଛନ୍ତି। ଟିକେ ଧରି ହେବନି ନା? ନାଇଁ, ଠିକ୍ ଅଛି। ସୁନ୍ଦର ମୟୂରଟି ହେଇଛି। ଏ ମୂର୍ତ୍ତି କଳା କେଉଁଠୁ ଶିଖିଲ? ଯେ। ନିଜେ ଶିଖିଛ, ନିଜ ଆଇଡ଼ିଆରୁ? ଆଚ୍ଛା। ଏଇଟା ମୋବାଇଲରେ ଦେଖିଥିଲି, ମୋବାଇଲ ଦେଖିକି ଶିଖିଛି। ଆମର ଆଉ ଜଣେ ପ୍ରତିଯୋଗୀ ଭଉଣୀ ଅଛନ୍ତି। ତାଙ୍କର ଏଇଠି ମୂର୍ତ୍ତିଟି ଅଛି। ତାଙ୍କ ନାଁ ପଚାରିବା। ନାଁ କ'ଣ ଭଉଣୀ? ପ୍ରଜ୍ଞା ପରିମିତା ଚୌଧୁରୀ। କେଉଁ କେଉଁ ବିଦ୍ୟାଳୟରୁ ଆସିଛ? ଚନ୍ଦକାରୁ ଆସିଛନ୍ତି ଭଉଣୀ। ଇଏ ବିଷୟ କ'ଣ ହେଇଛି ମୂର୍ତ୍ତି? ଗ୍ରାମୀଣ ମହିଳା ମୂର୍ତ୍ତି ହେଇଛି। ବହୁତ ସୁନ୍ଦର ଭାବରେ ହେଇଛନ୍ତି, କରିଛନ୍ତି। ମୁଣ୍ଡରେ କ'ଣ ଅଛି? ପଗଡ଼ି ନା କ'ଣ ରଖିଛନ୍ତି? ଆଚ୍ଛା, ହଉ। କେବେଠାରୁ ମୂର୍ତ୍ତି ଶିକ୍ଷା ହେଇଛି? ପ୍ରଥମ ବର୍ଷ। କେମିତି ଶିଖିଲ? ଫୋନ୍ରୁ, ମୋବାଇଲ ଫୋନ୍ରୁ ଟିକେ ଦେଖି ଶିଖିଛ। ହଉ, ଆଚ୍ଛା। ଆମେ ଆଉ ଜଣେ ଭଉଣୀଙ୍କ ପାଖକୁ ଯିବା ବର୍ତ୍ତମାନ। ଏ ଭଉଣୀଙ୍କ ନାଁ କ'ଣ? ପ୍ରଜ୍ଞା ପ୍ରିୟଦର୍ଶିନୀ ପ୍ରଧାନ। କେଉଁ ବିଦ୍ୟାଳୟରୁ ଆସୁଛ? ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଧର୍ମ। ଧର୍ମବିହାର ଶିଶୁ ମନ୍ଦିରରୁ ଗୁରୁଜୀ ଏ ଭଉଣୀଟି ଆସିଛନ୍ତି। ତାଙ୍କର ବିଷୟଟି କ'ଣ? ଗ୍ରାମୀଣ ମହିଳା। ଗ୍ରାମୀଣ ମହିଳା ମୂର୍ତ୍ତିଟି କେଡ଼େ ସୁନ୍ଦର ହୋଇଛି। କଳସୀ କାଖରେ ଧରିଛନ୍ତି। ଆଚ୍ଛା, ମୂର୍ତ୍ତି କଳା କେବେଠୁ ଶିକ୍ଷା ହେଉଛି? ଗୋଟେ ସପ୍ତାହ। ଗୋଟେ ସପ୍ତାହ ଭିତରେ ଏତେ ସବୁ ଶିଖିପାରିଛନ୍ତି ଭଉଣୀ। ଆଚ୍ଛା, ବହୁତ ବଢ଼ିଆ, ଧନ୍ୟବାଦ। ଆଉ ଜଣେ ଭଉଣୀକୁ ପଚାରିବା। ଭଉଣୀ, ତୁମ ନାଁ କ'ଣ? ବିଷ୍ଣୁପ୍ରିୟା ବିଶ୍ୱାଳ। ବିଷ୍ଣୁପ୍ରିୟା ବିଶ୍ୱାଳ। କେଉଁ ବିଦ୍ୟାଳୟ? ଶ୍ରୀମଦ୍ ଭଗବତ ଗୀତା ବିଦ୍ୟା ମନ୍ଦିର। ଶ୍ରୀମଦ୍ ଭଗବତ ଗୀତା ମନ୍ଦିର। ଆଚ୍ଛା, ବିଷୟ କ'ଣ? ଗ୍ରାମୀଣ ମହିଳା। ଗ୍ରାମୀଣ ମହିଳା। ଏ ମୂର୍ତ୍ତି କଳା କେମିତି ଶିଖିଲ ଭଉଣୀ? ଏଁ? ଭଉଣୀ ମୋବାଇଲ ସର୍ଚ୍ଚ କରି କିଛି ଦେଖିଛନ୍ତି ଆଉ ଶିଖିଛନ୍ତି। ଯାହା ହଉ, ବହୁତ ବଢ଼ିଆ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଭାଇଙ୍କୁ ଆମେ ଦେଖ ଭେଟି ଭେଟ କରିବା। ଭାଇ ଜଣଙ୍କ ମୂର୍ତ୍ତି କଳାରେ ସିଦ୍ଧହସ୍ତ। ଭାଇଙ୍କ ନାମ ପଚାରିବା। ଆଶୁତୋଷ ନାୟକ। ଆଶୁତୋଷ। 7, ଶ୍ରୀମଦ୍ ଭଗବତ ଗୀତା ବିଦ୍ୟା ମନ୍ଦିର, ୟୁନିଟ୍ 8। ଆଶୁତୋଷ ନାୟକ। ନାୟକ, କ୍ଲାସ୍ 7, ଆଜ୍ଞା। ଶ୍ରୀମଦ୍ ଭଗବତ ଗୀତା ମନ୍ଦିର। ଆଜ୍ଞା। ଗଲା। ଇଏ କ'ଣ ମୂର୍ତ୍ତି ରଖିଛ? ବିଷ୍ଣୁ। ପାଟହାତୀ। ପାଟ ହାତୀର ମୂର୍ତ୍ତି କରିଛନ୍ତି। କେଡ଼େ ସୁନ୍ଦର ହେଇଛି। ପାଟ ହାତୀରେ କିଏ ବସିବେ? କିଏ? ମନୁଷ୍ୟ। ହାଁ? ମନୁଷ୍ୟ। ମନୁଷ୍ୟ। ଆଚ୍ଛା, କେବେଠୁ ଶିକ୍ଷା ହେଲା ମୂର୍ତ୍ତି କଳା? ମୁଁ ନିଜେ ଶିଖିଛି, କେବେ ଶିଖିନି। ଭାଇ ଆମର ନିଜେ ଶିଖିଛନ୍ତି। କେଉଁଥିରୁ ଦେଖିଛ କି? ମୋବାଇଲ କି କେଉଁଥିରୁ? ନାଇଁ, ନିଜକୁ ନିଜ ଆଇଡ଼ିଆ। ବହୁତ ବଢ଼ିଆ, ଧନ୍ୟବାଦ। ଏଠି ଆମର ଆଉ ଜଣେ ପ୍ରତିଯୋଗୀ ଭଉଣୀ ଅଛନ୍ତି। ନାଁ ପଚାରିବା। ଭଉଣୀ, ତୁମ ନାଁ କ'ଣ? ହାଁ? ରୀତି ରୀତି ମୁଦ୍ରା ମୂର୍ଥା ରୀତି ମୂର୍ଥା ସାହୁ। ଭଉଣୀ କେଉଁ ବିଦ୍ୟାଳୟରୁ ଆସିଛନ୍ତି? ହାଁ? ୟୁନିଟ୍ 8ରୁ ଆସିଛନ୍ତି ଏ ଭଉଣୀ। ବିଷୟ ତୁମର କ'ଣ ଅଛି? ହୁଁ? କୃଷକ। କୃଷକ କରିଛନ୍ତି ଭଉଣୀ ଆମର। କୃଷକ ବସିଛନ୍ତି ଆଉ ତାଙ୍କର ବଳଦ ବିଶ୍ରାମ ନେଉଛି। କ୍ଷେତ କ୍ଷେତ ହେଇଛି। କ୍ଷେତରେ କିଛି ଫସଲ ଅଛି। ଏପଟେ ଆମର ନଡ଼ା ଆଉ ଇଏ କ'ଣ ଲଙ୍ଗଳ। ଏପଟେ ଲଙ୍ଗଳ ଅଛି। କୃଷକ ମୂର୍ତ୍ତି କେତେ ସୁନ୍ଦର ଭାବରେ ଭଉଣୀ ଜଣ କରିଛନ୍ତି। ପୁରା ବସିବା ଢଙ୍ଗ ଠିକ୍ ଅଛି ଆଉ କୃଷକ ବିଷୟଟି ଠିକ୍ ଅଛି। ହଉ, କେତେ କେବେ ଏଠାରୁ ଶିଖା ହେଲାଣି? ନିଜେ ନିଜେ ଶିଖିଛ? ଆଚ୍ଛା, ମୋବାଇଲ କି କୌଣସି ଶିଖିଛ କି ନା ନା ନିଜେ ମୋବାଇଲରୁ? ଆଚ୍ଛା, ହଉ, ଧନ୍ୟବାଦ। ଆମେ ଜଣେ ଭାଇଙ୍କ ପାଖକୁ ଆସିଛେ ବର୍ତ୍ତମାନ। ଭାଇଙ୍କ ନାଁ କ'ଣ? ମୋ ନାଁ ସଂଗ୍ରାମ ନାୟକ। ସଂଗ୍ରାମ ନାୟକ ଭାଇ, କେଉଁ ବିଦ୍ୟାଳୟ? ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ୟୁନିଟ୍ 8। ୟୁନିଟ୍ 8 ଶିଶୁ ମନ୍ଦିର ଭାଇ ଆସିଛନ୍ତି। ଏଇଠି ତୁମର ବିଷୟ ଆଜିର କ'ଣ ଅଛି? ପଶୁପକ୍ଷୀ ଉପରେ। ମୁଁ ପଶୁପକ୍ଷୀ ଭିତରୁ ଏକ ଘୋଡ଼ାକୁ ବାଛିଅଛି। ହଁ, ଆମର ଗୋଟେ ଘୋଡ଼ା ମୂର୍ତ୍ତି ଭାଇ କରିଛନ୍ତି। କେଡ଼େ ସୁନ୍ଦର ହେଇଛି! ସାମ୍ନା ପଟ ଟିକେ ଦେଖିଦିଅ। ଘୋଡ଼ାଟି ବହୁତ ସୁନ୍ଦର ଭାବରେ କରିଛନ୍ତି ଭାଇ ଆମର। ଆଚ୍ଛା, ଏଇ ମୂର୍ତ୍ତି କଳା କେମିତି ଶିଖିଲ? ମାନେ ପିଲାବେଳୁ ଧୀରେ ଧୀରେ ମାଟି କାମ ଚକଟା ଚକଟି କରୁ କରୁ ଛୋଟ ମୂର୍ତ୍ତିରୁ ବଡ଼ ମୂର୍ତ୍ତି ପର୍ଯ୍ୟନ୍ତ କରିପାରୁଛି। ହଁ, ଆରେ ଆରେ, ପିଲାବେଳୁ ଏ ମୂର୍ତ୍ତି କଳା କିଛି କିଛି ଶିଖିଥିଲ, ଏବେ ତାକୁ ପାଠ ପଢ଼ିବା ସମୟରେ କାମରେ ଲାଗୁଛି। ବଡ଼ ମୂର୍ତ୍ତି ବି ତିଆରି କରିପାରିବ? ବଡ଼ ମୂର୍ତ୍ତି ବି ତିଆରି କରିପାରିବ? ହଁ, ଅର୍ଡ଼ରରେ ବି କରୁଛ? ଏ ବାଃ, ବହୁତ ସୁନ୍ଦର। ଅର୍ଡ଼ରରେ ଭାଇ ଆମର କରୁଛନ୍ତି। ବହୁତ ବଢ଼ିଆ, ଧନ୍ୟବାଦ। ଆଚ୍ଛା, ଏଠି ଆମେ ଆଉ ଜଣେ ଭାଇକୁ ଭେଟିବା। ଭାଇ, ତୁମ ନାଁ କ'ଣ? ଅଂଶୁମାନ ନାୟକ। ଆଚ୍ଛା, ତୁମେ କେଉଁ ବିଦ୍ୟାଳୟର? ବରମୁଣ୍ଡା ଶିଶୁ ମନ୍ଦିର। ଆଚ୍ଛା, SSVM Baramunda, Saraswati Shishu Vidya Mandir, Baramunda. ଆଚ୍ଛା, ତୁମର ବିଷୟ କ'ଣ ଅଛି ଆଜି? ଏଇଟା ଟିକେ କାଢ଼ିଦିଅ, ମାନେ ହେବନି। କେତେ ସୁନ୍ଦର ଭାବରେ ହାତୀଟିଏ ତିଆରି କରିଛନ୍ତି ଭାଇ ଆମର। ଆଚ୍ଛା, ଇଏ କ'ଣ? ଏ ଛୋଟ ହାତୀର ଛୁଆ। ଇଏ ଛୋଟ ହାତୀ, ବଡ଼ ହାତୀ, ଦୁଇଟା ହାତୀ କରିଛନ୍ତି। ଇଏ ଗଛରୁ ଡାଳ ଭାଙ୍ଗିକି ଖାଉଛନ୍ତି ନା ନାଇଁ? ବହୁତ ସୁନ୍ଦର ହେଇଛି। ଆଚ୍ଛା, ମୂର୍ତ୍ତି କଳା କେବେଠାରୁ ଶିକ୍ଷା କଲ? ମାମୁଁ ଘରକୁ ଯାଇଥିଲ, ସେଠି ମାମୁଁ କରନ୍ତି? ଆଚ୍ଛା, ସେଠୁ ଶିଖିଛ ଆଉ। ଆଚ୍ଛା ଆଚ୍ଛା, ମାମୁଁ ତାହେଲେ ଗୁରୁ ନା ନାଇଁ? ଆଚ୍ଛା, ହଉ, ଠିକ୍ ଅଛି। ବର୍ତ୍ତମାନ ଆମେ ଜଣେ ଭଉଣୀକୁ ଭେଟିବା। ଭଉଣୀ, ତୁମ ନାଁ କ'ଣ? ଆଁ? ସାଇ ଶାଶ୍ୱତୀ ସାହୁ। ଭଉଣୀ, କେଉଁ ବିଦ୍ୟାଳୟରୁ ଆସିଛ? ଶିଶୁ ବିଦ୍ୟା ମନ୍ଦିର, ବରମୁଣ୍ଡା। ଆଚ୍ଛା, ଆଜି ତୁମର ବିଷୟ କ'ଣ ଅଛି? ଗ୍ରାମୀଣ ମହିଳା। ଗ୍ରାମୀଣ ମହିଳା ଭଉଣୀ କରିଛନ୍ତି। କେଡ଼େ ସୁନ୍ଦର ହେଇଛି! ପଛରେ କ'ଣ ଛୋଟ ପିଲା? ଆଚ୍ଛା, ଜଣେ ମହିଳାଙ୍କ ପଛପଟରେ ତାଙ୍କର ଛୋଟ ପିଲାଟି ଯାଉଛି ଆଉ ଏଇ ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। କଳସୀ କାଖରେ ଅଛି କଳସୀ। ଆଚ୍ଛା, ହଉ, ବହୁତ ବଢ଼ିଆ। ଦେଖିବା। ଆଚ୍ଛା, ଆଉ ଜଣେ ଭଉଣୀକୁ ଆମେ ଏବେ ଭେଟିବା। ଭଉଣୀ ଆମର ବ୍ୟସ୍ତ ଅଛନ୍ତି ମୂର୍ତ୍ତିକଳାରେ। ଆଚ୍ଛା ଭଉଣୀ, ତୁମ ନାଁ କ'ଣ? ଆଁ? ଆକାଂକ୍ଷା ଦାସ। ଭଉଣୀ, କେଉଁ ବିଦ୍ୟାଳୟରୁ ଆସିଛ? ଧର୍ମବିହାରରୁ ଆସିଛନ୍ତି। ଆଜିର ବିଷୟ ଭଉଣୀ କ'ଣ ଅଛି ତୁମର? ହୁଁ? ପଶୁପକ୍ଷୀ। ଭଉଣୀମାନେ ଭଉଣୀ କରିଛନ୍ତି ବିଭିନ୍ନ ପକ୍ଷୀ। ଭଉଣୀଙ୍କର ପ୍ରସଙ୍ଗରେ ରହିଛି। କେଉଁ କେଉଁ ପକ୍ଷୀ ଏ ଭଉଣୀ? ଏଠି ଶୁଆ, ଇଏ ଶୁଆ, ଦୁଇଟି ଶୁଆ ଆଉ ଗୋଟେ ମୟୂର ଆଉ ଇଏ ଗୋଟେ ଚିଲ କରିଛନ୍ତି, ଚିଲ। ଆଚ୍ଛା, ଆଉ ସୁନ୍ଦର ଭାବରେ କରିଛନ୍ତି। ଆଚ୍ଛା, ମୂର୍ତ୍ତିକଳା କେମିତି ଶିଖିଲ ଭଉଣୀ? ମୋବାଇଲରୁ ଦେଖିଛ? ଆଚ୍ଛା, ହଉ। କେତେ ଦିନ ହେଲା ପ୍ରାୟ ଏଥିରେ ପ୍ରାକ୍ଟିସ୍ ରହିଛି? ଆଁ, ବହୁତ ଦିନ। ମାସେ 2 ମାସ ଭିତରେ। କାଠି ଦେଇବ। ହଁ, ଗୋଟେ କାଠିଟେ ଦେଇଦିଅ। ସେମିତି ଟିକେ ଷ୍ଟ୍ରଙ୍ଗ ହେଇକି ରହିବ ନା। ହଁ, ଟିକେ ଦେଇଦିଅ। ପାଣି ପାଣି ଟିକେ ଇଏ କରିଦିଅ। ଆଚ୍ଛା, ଆଜି ଏ ଯେଉଁ ଆମର ବିଜ୍ଞାନ ମେଳା, ଜ୍ଞାନ ବିଜ୍ଞାନ ମେଳାରେ ମୂର୍ତ୍ତିକଳା ଆଡ଼୍ ହୋଇଛି, ଏଇଟା ତୁମକୁ ଭଲ ଲାଗୁଛି? ଏଇଟା ହେବା ଉଚିତ? ଆଚ୍ଛା, ହଉ। ତାହେଲେ ଆମେ ଏବେ ଦେଖିଲେ, ଆମର ଭାଇ ଭଉଣୀମାନେ ସବୁ ମୂର୍ତ୍ତିକଳା ତିଆରି କରୁଛନ୍ତି ଆଉ କେତେ ସୁନ୍ଦର ଭାବରେ ନିଜ ପ୍ରତିଭାକୁ ଦେଖାଉଛନ୍ତି। ଏହା ହେଉଛି ଶିକ୍ଷା ବିକାଶ ସମିତିଙ୍କର ପ୍ରଚେଷ୍ଟାରେ ଇଏ ହେଉଛି ଆଉ ସେଥିପାଇଁ ପ୍ରତିଭାଗୀମାନଙ୍କୁ ବହୁତ ଧନ୍ୟବାଦ।